ଭାଇ ମାନଙ୍କର କାମ ଅତି ପ୍ରଶଂସନୀୟ ଧନ୍ୟବାଦ ମନୀଷ ଭାଇ ମୁଁ ମୁଖ୍ୟମନ୍ତ୍ରୀ କହିଥିଲି ତମେ ମେଡିକାଲ ଷ୍ଟାଫଙ୍କୁ ଦେଇଛ 4 ମାସର ପୋଲିସ ଭାଇ ମାନଙ୍କୁ ଦିଅ ଏବଂ ଯୋଉ ଯୋଉ ସ୍ୱିପର ମାନେ ଭାଇ ଭଉଣୀ ମାନେ ସକାଳୁ ସଫା କରୁଛନ୍ତି ବିକେଣ୍ଡ କ୍ଲିନ୍ କରୁଛନ୍ତି ସ୍ପ୍ରେ କରୁଛନ୍ତି ତାଙ୍କୁ ଦିଅ ଏବଂ ଯାହାଙ୍କର ବିପିଏଲ କାର୍ଡ ନାହିଁ ଯାହାଙ୍କର ରେସନ କାର୍ଡ ନାହିଁ ଯେଉଁମାନେ ଗରିବ ଦିନ ମଜୁରିଆ ତାଙ୍କୁ କିଛି ଚାଉଳ ଦବାର ବ୍ୟବସ୍ଥା କର ମୁଁ ବାରମ୍ବାର ଦାବି କରୁଛି ଏଇନା ମଧ୍ୟ କରୁଛି।